ସରପ୍ରାଇଜ ଉଦ୍ଦେଶ୍ୟର ସରପ୍ରାଇଜ କିଛି ଚାଷୀ କିଛି କଞ୍ଜୁମର ମୋତେ କମ୍ପ୍ଲେନ୍ କରିଥିଲେ ଯେ ମିଲ୍କ ମୁଁ ଆଉ ଯେଉଁ ପ୍ରଡ଼କ୍ଟ ମାର୍କେଟକୁ ଛାଡ଼ୁଛି ସେ ସ୍ୱାସ୍ଥ୍ୟ ହିତକର ନୁହଁ ଆଉ ଏଇଟା ଛୋଟ ଛୋଟ ପିଲାମାନଙ୍କର ମଧ୍ୟ ଦେହ ଖରାପ ହେଉଛି ପେଟ ଟାଣୁଛି ମୁଁ କହିଲି ଏଇଟାର ପ୍ରମାଣ ନାହିଁ ଆପଣ ଅନେକ ଥର ଲୋକମାନେ ଖାଇକିରି ସେଥିପାଇଁ ମୁଁ ଡାଇରେକ୍ଟ ନିଜେ ଆସିଲି ମୁଁ ଆସିଲି ଏଥିପାଇଁ ଯେ ୟାର ଯେଉଁ ପ୍ରଡ଼କ୍ଟ ଅଛି ପ୍ରଡ଼କ୍ଟର ସାମ୍ପୁଲ ଆଜି ନେବି ଲାବୋରେଟରୀ ଟେଷ୍ଟ ହେବ ଯଦି ପ୍ରକୃତରେ ପ୍ରୁଫ୍ ହେବ ଯେ ଇଏ ବ୍ୟବହାର ଉପଯୋଗୀ ନୁହେଁ ଯଦି ପ୍ରୁଫ୍ ହେବ ଯେ ଇଏ ରୋଗୀ ଆଉ ଛୋଟ ପିଲାମାନଙ୍କ ପାଇଁ କ୍ଷତିକାରକ ତାହେଲେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ ନାହିଁ।